एमकोडियन को आपणक स्वागत। आज प्रथम खबर है पीएचडी छात्र छात्री को मिलवाक जाऊँगी 15,000 टंका। सूचना चुकी एवं नुआ चुनाव पीएचडी छात्र छात्री मानू ओडिशा विश्वविद्यालय अनुसंधान करवकरण प्रसवन योजना आरंभ कर राज्य एवं गवेषणा संस्कृत कर सूचना चुकी योजना राज्य में विश्वविद्यालय और महाविद्यालय युव आग्रह को एवं गवेषणा निम्ते 2 वर्ष निम्ते 5 लक्ष टंका एवं फंड प्रदान हो। गवेषणा छात्र छात्री को पीएचडी कार्यक्रम निम्ते मासक 15,000 टंका एवं फेसलिप दिजिव 4 वर्ष निम्ते प्रदान और सबरेसन प्रकाश ने एवं आर्थिक सहायता व्यवस्था रही। परवर्त खबर सोशल मीडिया एवं भाइराल होगा लगी। सूचना जिकी अभिनेता आशीष विद्युती को कोरोना पॉजिटिव चिन्हट होती। जातीय पुरस्कार विजेता अभिनेता आशीष विद्युती को कोरोना संक्रमण एवं संक्रमित रही। से निजे सोशल मीडिया प्रशंसा एवं अनुस्मरणीय यह सूचना देखते दिल्ली में एक डाक्तखाना भर्ती कर आशीष उल्लेख कर। एमती सबुदिन न्यूज देखापे चैनल को सब्सक्राइब करने सहित बेल आइकन ऑल बटन को प्रेस करूँ कारण समस्त नोटिफिकेशन आपण पाखे पहुँच पार जहाँफल के आपने देखिपारे। परवर्त खबर पुणी बढ़ुवा कोरोना संक्रमण को लक्ष्य रखी एवं स्कूल कॉलेज को छुट्टी रखी घोषणा कर सूचना चुकी आसंता मार्च तारीख को नहीं कॉलेज और शिक्षानुषान बंद रखा को नहीं महाराष्ट्र उपमुख्यमंत्री अजित पावर सूचना देखते यहाँ पूर्व मार्च 14 जाए शिक्षान बंद रखा को निष्पत्ति नई बढ़ाई मार्च 31 जाए बंद करने को सूचना देखते। परवर्त खबर 11 जिला को सतर्क कला पाणीपाग सूचना जिकी दक्षिण पूर्व मध्यप्रदेश आखपाख अंचल एक घूर्णवल सृष्टि यार प्रभाव में 13 तारीख शनिवार सकाळ ठारु 14 तारीख रविवार सकाळ मध्यरे राज्य उपकूल जिले में गोटे दुईट स्थान में हालका वर्षा मध्य धरण वर्षा को नहीं वज्रपात होबार संभावना रही। झारसुगुड़ा सुंदरगढ़ केउंझर अनुगुल ढेंकानाल खोर्धा नयागढ़ पुरी गंजाम जिले में गोटे कि दुईट स्थान में यह स्थित देखा मिल तेबे सूचना जिगरे एबे 11 जिला को येलो जारी करा सहित सतर्क सूचना देखते। परवर्त खबर अगस्ट 1 रु नीट परीक्षा आरंभ सूचना जिगरे शिक्षा मंत्री पक्ष नेशनल टेस्टिंग एजेन्सी NTA द्वारा परिचालित सर्वभारतीय मेडिकल प्रवेशिका परीक्षा पर आसंता अगस्ट 1 रु नीट परीक्षा करा जिवो सूचना जिगरे एबे बड़ घोषणा करा जायछि। एक विभक्ति की नहीं NTA कहते नीट परीक्षा एवं UG परीक्षा चलित बर्ष ऑनलाइन मोड रे हिंदी एवं इंग्रेजी समस्त प्राय 11 भाषा परीक्षा सिलेबस बयस योग्यता मानवित संरक्षण परीक्षा फी राज्य कोड इत्यादि संबंधित विभक्ति सूचना धारण बुलेट सूचना देखते। वेबसाइट खूब शीघ्र उपलब्ध होगाक जा खबर राशन कार्ड धारी राज्य सरकार एवं मो राशन कार्ड आप नहीं सूचना देखते सूचना जिगे गोटे देश में गोटे राशन कार्ड एवं मो राशन आप जरिया श्रमिक एवं निजर राशन कार्ड रे लाभ उठे पारे। सूचना जिगे प्रवासी श्रमिक मैंने रिहाती दर में अन्य राज्य राशन किणवा को नहीं आउ असुविधा सम्मुखीन होबना वन राशन कार्ड अधीन हितकारी योग्यता अनुजाई जेकोसी राज्य कौन से राशन दुकान राशन नहीं पारे एथपाई एक नूतन राशन कार्ड मध्य आवश्यक नहीं सहज करने को सरकार एवं मो राशन आप लॉन्च कर। परवर्त खबर कटिब स्कूल शिक्षकों दरमा सूचना जिकी जिलार एवं गणेश मंत्री समीर चंद दास अचानक एवं ग्रस्त कर ग्रस्त समय स्कूल शिक्षक शिक्षयत्री और प्रधानमंत्री शिक्षयत्री अनुस्थित थे आप्लिकेसन अनुस्थित नहीं कारण दर्शाई नोटिस जारी करनिज शिक्षक शिक्षयत्री गोटे दिन में दरमा बंद रहा निर्देश देते पुरी जिले में यह घटना एवं अचानक देखा मिली।
ପରବର୍ତ୍ତୀ ଖବର ରାଜ୍ୟରେ ପୁଣି ଏବେ ବଢ଼ିଲା କରୋନା ସଂଖ୍ୟା ସୂଚନା ଯୋଗୀ କରୋନା ପଜିଟିଭ କେବଳ ଏବେ ପାଞ୍ଚଟି ରାଜ୍ୟରେ ନୁହେଁ ପୁଣି ଏବେ ନୂଆ କରୋନା ଆକ୍ରାନ୍ତ ପୁଣି ସୃଷ୍ଟି ହୋଇଛି ଦେଶରେ ପୁଣି ଥରେ କରୋନା କ୍ରାୟକୁ ନେଇ ମାଡ଼ି ଆସୁଥିବା ବେଳେ ଲଗାତାର ଏବେ ତୃତୀୟ ଦିନରେ ପଜିଟିଭ କେସ୍ ରହୁଛି ଗତ ଚବିଶ ଘଣ୍ଟାରେ ସାରା ଦେଶରେ ଚିହ୍ନଟ ହୋଇଛି ଚବିଶ ଘଣ୍ଟାରେ ଏବେ 842 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ମହାରାଷ୍ଟ୍ରର ମହାବୀର ବ୍ୟାପୁଛି ହେଲେ ଆଜି ଗୋଟିଏ ଦିନରେ ବାହାରିଛନ୍ତି ସର୍ବାଧିକ 15,817 ଜଣ ସଂକ୍ରମଣ ହୋଇଛନ୍ତି ସେହିପରି କେରଳ ପଞ୍ଜାବ ଗୁଜୁରାଟ ଓ ମଧ୍ୟପ୍ରଦେଶରେ ବି ସଂଖ୍ୟା ବଢ଼ୁଛି କେତେକ ନୁହେଁ ଏହିଭଳିକି ପାଞ୍ଚଟି ରାଜ୍ୟରେ ନୂଆ ନୂଆ କରୋନା ସଂକ୍ରମଣ ଏବେ ବଢ଼ିବାରେ ଲାଗିଛି ପରବର୍ତ୍ତୀ ଖବର ଟିକାକୁ ନେଇ ରାଜ୍ୟ ସରକାର ସ୍ଥିର କରିଛନ୍ତି ସୂଚନା ଯୋଗୀ କରୋନାରେ ଦ୍ୱିତୀୟ ଲହରୀକୁ ନେଇ ଏବେ ଚାରିଆଡ଼େ ଭୟ ରହିଛି କରୋନା ସହିତ ଚାଲିଥିବା ଲଢ଼େଇ ଭିତରେ ଏହିସବୁ ଏବେ ଚ୍ୟାଲେଞ୍ଜ ପାଲଟି ଯାଇଛି ଆଉ ଏହି ପ୍ରକ୍ରିୟାରେ ଏବେ ତୁରନ୍ତିତ କରିବାକୁ ନେଇ ରାଜ୍ୟ ସରକାର ପାରୁନାହାନ୍ତି ବୋଲି ଚେଷ୍ଟା କରିଛନ୍ତି ଟିକା ଦେବାକୁ ନେଇ ଓଡ଼ିଶା ଦେଶରେ ଏବେ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଏପର୍ଯ୍ୟନ୍ତ 90%ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ଏବଂ ମେ 15 ସୁଦ୍ଧା 46 ଲକ୍ଷ ବୟସଙ୍କର ଲୋକଙ୍କୁ ଟିକା ଦିଆସାରିଛି ବୋଲି ଲକ୍ଷ୍ୟ ରଖାଯାଇଛି ଦୈନିକ 1 ଲକ୍ଷ ଦିନକୁ ଟିକା ଦେବାକୁ ନେଇ ସ୍ଥିର କରିଥିବାକୁ ନେଇ ଏବେ ସ୍ଥିର କରିଛନ୍ତି ରାଜ୍ୟ ସରକାର ପରବର୍ତ୍ତୀ ଖବର ସରକାର ଆଣିଲେ ବୀମାଧାରୀଙ୍କ ପାଇଁ ବଡ଼ ଖବର ସୂଚନା ଯୋଗୀ ଏପ୍ରିଲ ହେବ ମହଙ୍ଗା ମାସ ଜୀବନ ପ୍ରିମିୟମ ବାଲାନ୍ସକୁ ନେଇ ଏବେ ବଢ଼ିବାକୁ ଯାଉଛି ସୂଚନା ଯୋଗୀ ଚଳିତ ବର୍ଷ ଏପ୍ରିଲ ଠାରୁ ଜୀବନ ବୀମା ଲାଗି ଏବେ ଅଧିକ ଗଣିବାକୁ ପଡ଼ିବ ପ୍ରିମିୟମ ବିଶେଷ କରି ଟର୍ମ ଲାଇଫ୍ ଇନ୍ସୁରାନ୍ସ ପଲିସିରେ ପ୍ରିମିୟମ ବଢ଼ାଇବା ଲାଗି କମ୍ପାନୀଗୁଡ଼ିକ ବିଚାର କରିଛନ୍ତି କିଛି କମ୍ପାନୀ ଏଥିପାଇଁ ଭାରତୀୟ ବୀମା ନିଗମ ଓ ବିକାଶ କର୍ତ୍ତୃପକ୍ଷରୁ IRDAIଙ୍କ ନିକଟରେ ଆବେଦନ ମଧ୍ୟ କରିଛନ୍ତି ସେମାନେ ଯେଉଁ ନୂଆ ପ୍ଲାନ୍ ମଞ୍ଜୁରୀ ପାଇଁ ପଠାଇଛନ୍ତି ସେଥିପାଇଁ ପ୍ରିମିୟମ ପରିମାଣ ବୃଦ୍ଧି କରିଛନ୍ତି ପାଞ୍ଚଟି ଘରେ ସଂସ୍ଥାକୁ ନେଇ ଏବେ ଡାଟା ଆଇଡିକୁ ନେଇ ନିଗମରେ ହୋଇଛି ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ ଯାହାଫଳରେ ଆପଣମାନେ ଦେଖିପାରିବେ ପରବର୍ତ୍ତୀ ଖବର ହଟିଲା କରୋନା ଟିକାର କଟକଣା ସୂଚନା ଯୋଗୀ ମେ 1ରୁ ଟିକା ନେବା ପାଇଁ ରହିବନି କୌଣସି କଟକଣା ସୂଚନା ଯୋଗୀ ମହାବୀର କରୋନାକୁ ମାତ ଦେବା ପରେ ବିଶ୍ୱରେ ବିଭିନ୍ନ ସ୍ଥାନରେ ବି ଟିକାକରଣ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ପ୍ରଥମ ଭାଗ ବରିଷ୍ଠ ନାଗରିକ ସ୍ୱାସ୍ଥ୍ୟକର୍ମୀ ବହୁବିଧ ରୋଗୀରେ ଏବେ ପୀଡ଼ିତ ଓ ସମ୍ବନ୍ଧୀୟ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ଟିକା ଦିଆଯାଉଛି ଯୁବଗୋଷ୍ଠୀ ଓ ଉପଭୁକ୍ତ ବର୍ଗରେ ନଥିବା ଲୋକମାନଙ୍କୁ ଟିକା ଯେଉଁମାନେ ଚାହୁଁଛନ୍ତି ହିଁ ସେମାନେ ଏଥିରେ କଟକଣା ଯୋଗୁଁ ଏହା ସମ୍ଭବ ହୋଇପାରୁନି ତେବେ ଏବେ ସମ୍ପୂର୍ଣ୍ଣ କଟକଣା ହଟାଇ ଦିଆଯାଉଛି ପରବର୍ତ୍ତୀ ଖବର ସରକାର ଆଣିଲେ ନୂଆ ଭୋଟର କାର୍ଡ ଧାରୀଙ୍କ ପାଇଁ ବଡ଼ ଖବର ସୂଚନା ଯୋଗୀ ଯେଉଁମାନେ ନାମ ପଞ୍ଜୀକରଣ କରିଥିଲେ ସେମାନେ ଏବେ NBSP ଓ ଭୋଟର ହେଲ୍ପଲାଇନ୍ ଆପ୍ ଜରିଆରେ ନିଜର ଭୋଟର ପରିଚୟ ପତ୍ର ଡାଉନଲୋଡ୍ କରିପାରିବେ ଏଥିପାଇଁ ଭାରତ ନିର୍ବାଚନ ଆୟୋଗ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ କରାଯାଇଛି ଏନେଇ ରାଜ୍ୟର ଯୁଗ୍ମ ମୁଖ୍ୟ ନିର୍ବାଚନ ଅଧିକାରୀ ସମସ୍ତ ନିର୍ବାଚନ ପଞ୍ଜୀକରଣ ଅଧିକାରୀଙ୍କୁ ତଥା ଉପଜିଲ୍ଲାପାଳମାନଙ୍କୁ ସହ ଭିଡ଼ିଓ କନଫରେନ୍ସ ଜରିଆରେ ଆଲୋଚନା କରିଛନ୍ତି ପରବର୍ତ୍ତୀ ଖବର ବ୍ୟାଙ୍କ ଧାରୀଙ୍କ ପାଇଁ ଆସିଲା ବଡ଼ ଖବର ସୂଚନା ଯୋଗୀରେ ଏବେ ସମସ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ନେଇ ସରକାର ନୂଆ ନିୟମ ଆଣିଛନ୍ତି କାମ ସମୟରେ ଏବେ ବ୍ୟାଙ୍କରେ କିଛି କାମ ଥିଲେ ଜଲ୍ଦି ସାରିଦିଅନ୍ତୁ ନଚେତ ଆପଣମାନେ ଏହିସବୁ ଅସୁବିଧାରେ ପଡ଼ିପାରନ୍ତି କାରଣ ଆସନ୍ତାକାଲିଠାରୁ 4 ଦିନ ପାଇଁ ବନ୍ଦ ରହୁଛି ବ୍ୟାଙ୍କ ଯଦି ଆପଣମାନେ ଜରୁରୀ କାମ ରହିଛି ତାହେଲେ ଆପଣମାନେ ଶୁକ୍ରବାର ଦିନ ପୂର୍ବରୁ ସାରିଦିଅନ୍ତୁ ନଚେତ ଆପଣମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ପରବର୍ତ୍ତୀ ଖବର କେନ୍ଦ୍ର ସରକାର କଲେ ବଡ଼ ଘୋଷଣା ମାଗଣା ମିଳିବ ରାସନ ସୂଚନା ଯୋଗୀ ରାସନ କାର୍ଡକୁ ନେଇ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି ଏଣିକି ରୋଗିଣା ଲୋକଙ୍କୁ ମିଳିବ ମାଗଣା ଡାଲି ଚାଉଳ ଏବଂ ଗହମ ମିଳିବ ସୂଚନା ଯୋଗୀ କରୋନା କାଳରେ ରାସନ କାର୍ଡକୁ ନେଇ ଗୋଟିଏ ପରେ ଗୋଟିଏ ନୂଆ ନିଷ୍ପତ୍ତି ନିଆଯାଉଥିବା ବେଳେ ଏବେ ଗୁରୁତ୍ୱପୂର୍ଣ୍ଣ ରୋଗୀମାନଙ୍କୁ ନେଇ ରାସନ କାର୍ଡ ଉପଲବ୍ଧ କରାଇବାକୁ ଯାଉଛନ୍ତି କେନ୍ଦ୍ର ସରକାର କ୍ୟାନ୍ସର କୋଷ୍ଠ ଏବଂ ଏଡ୍ସ ଭଳି ବହୁ ସାଧୁ ରୋଗ ଶିକାର ହେଉଛନ୍ତି ଏହି ରୋଗୀମାନଙ୍କୁ ଏବେ ମାଗଣା ମିଳିବାକୁ ନେଇ କେନ୍ଦ୍ର ସରକାର ଯୋଗ ଦେଇଛନ୍ତି
ପରବର୍ତ୍ତୀ କେବେ ସାତଟି ଜିଲ୍ଲାକୁ ନେଇ ଏଲୁନ୍ ଜାରି କରାଯାଇଛି। ସୂଚନାଯୋଗ୍ୟ ରାଜ୍ୟରେ ଏବେ କାଳବୈଶାଖୀ ବର୍ଷା ପାଇଁ ଅନୁକୂଳ ପବତନ ସୃଷ୍ଟି ହୋଇଛି। ଗତକାଲି ରାଜ୍ୟରେ ଉତ୍ତର ଅଭ୍ୟରନ୍ତ ଓ ଓଡ଼ିଶାରେ ମୟୂରଭଞ୍ଜ ଜିଲ୍ଲାରେ କିଛି ସ୍ଥାନରେ ବର୍ଷା ହୋଇଥିଲା। ରାଜ୍ୟରେ ଏବେ ତାପମାତ୍ରା ସ୍ଥିତି ବଦଳି ଯାଇଛି। ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ କରି ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଆସନ୍ତାକାଲିରେ 7ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ରହିଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଆଦି ଜିଲ୍ଲା ରହିଛି। ପରବର୍ତ୍ତୀ ଖବର, ପିଏମ୍ କିସାନ ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ 9 କୋଟି ଚାଷୀଙ୍କ ଖାତାକୁ ଯାଇଛି 18,000 କୋଟି ଟଙ୍କା ଏବେ ପଠାଯାଇଛି। ସୂଚନାଯୋଗ୍ୟ ଏବେ ପ୍ରଧାନମନ୍ତ୍ରୀ ରତ୍ନ ଅଟଳ ବିହାରରେ ଏବେ ବାଜପେୟୀ ଜୟନ୍ତୀକୁ ନେଇ ସୁଶାନ୍ତ ବିବାହ ପକ୍ଷରୁ ପାଳନ କରି ଭାରତୀୟ ନେତା ଏବଂ ଶୁକ୍ରବାର ଦେଶରେ ଏବେ 19,000 ଅଧିକ ସ୍ଥାନରେ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏହି କୋଟି କୋଟି ଚାଷୀମାନଙ୍କ ଏକରତ ସହ 5 କୋଟି ଚାଷୀମାନଙ୍କ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ବାର୍ତ୍ତା ପଠାଇଥିବାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏଥିରେ ଅବସରରେ ନରେନ୍ଦ୍ର ମୋଦି ପିଏମ୍ କିସାନ ସମ୍ମାନ ଯୋଜନାରେ ଦେଶରେ 9 କୋଟି ଚାଷୀଙ୍କୁ 18 କୋଟି ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ପଠାଇଥିବାର ସୂଚନା ଦେଇଛନ୍ତି।